କୃଷିଭୂମିର ଏହି ତିନି ପ୍ରମୁଖ କ୍ଷେତ୍ରକୁ ନେଇ ସମୃଦ୍ଧ ଆଦାନୀ ଗ୍ରୁପ୍। ଆଦାନୀ ପୋର୍ଟ ଆଣ୍ଡ ସ୍ପେଶାଲ ଇକୋନୋମିକ ଜୋନ୍ ଲିମିଟେଡ୍, ଯାହାର ଦେଶବ୍ୟାପୀ 14ଟି ପୋର୍ଟ ରହିଛି, ଏହାସହ ଶ୍ରୀଲଙ୍କା, ଇସ୍ରାଏଲ ଏବଂ ଅଷ୍ଟ୍ରେଲିଆରେ ରହିଛି ଟର୍ମିନାଲ୍ସ। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟକୁ ଅନୁଶୀଳନ କଲେ ଜଣାପଡ଼ିବ। କାର୍ଗୋ ପରିବହନ ଏବଂ କଣ୍ଟେନର ସିପ୍ ଡକିଂରେ ଆଦାନୀ ପୋର୍ଟର ଏକ ଆଖିଦୃଶିଆ ସେୟାର ରହିଛି। ଏହାର ଅର୍ଥ ଅଧିକାଂଶ ଉପଭୋକ୍ତା ସାମଗ୍ରୀ ଯାହା ଭାରତୀୟଙ୍କ ଘରେ ପହଞ୍ଚୁଛି, ଯେମିତିକି ଲାପଟପ୍ ଏବଂ ମୋବାଇଲ ଫୋନ। ଏହା ଗ୍ରାହକଙ୍କ ନିକଟରେ ଆଦାନୀ ପୋର୍ଟ ହୋଇ ପହଞ୍ଚିଥାଏ। ଏହା ଭାରତର ଗ୍ଲୋବାଲ୍ ଟ୍ରେଡ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ ଦେଶରେ ମୋଟ ଆମଦାନୀ ଓ ରପ୍ତାନୀର 24% ଆଦାନୀ ଗ୍ରୁପ୍ ଦ୍ୱାରା ହିଁ ହୋଇଥିଲା। ଆଦାନୀ ଗ୍ରୁପ୍ର ତଥ୍ୟ ଅନୁସାରେ ଦେଶକୁ ଯେତିକି ପରିମାଣର କୋଇଲା ଆମଦାନୀ ହୋଇଛି, ତା'ର 1/3 ଆଦାନୀ ପୋର୍ଟ ହୋଇ ଆସିଛି। କେବଳ ଏତିକି ନୁହେଁ, ଆଦାନୀ ପୋର୍ଟ ଦେଇ ଅଧିକାଂଶ ସିପିଂ କଣ୍ଟେନର ପ୍ରବେଶ ଏବଂ ପ୍ରସ୍ଥାନ ହୋଇଥାଏ। ଆଦାନୀ ପୋର୍ଟ ଦେଶର ସବୁଠୁ ବଡ଼ ଘରୋଇ ପୋର୍ଟ ଅପରେଟର। ଏହାସହ ଆଦାନୀ ଗ୍ରୁପ୍ର ଦେଶରେ ଏକ ବଡ଼ ରେଲ୍ ନେଟୱାର୍କ ରହିଛି, ଯାହାକି 300 କିଲୋମିଟର ଲମ୍ବ। ଏଥିରେ ଅଷ୍ଟ୍ରେଲିଆର ଏକ ରେଳ ଲାଇନ୍ ଅନ୍ତର୍ଭୁକ୍ତ। 2026 ସୁଦ୍ଧା ଆଦାନୀ ଗ୍ରୁପ୍ 12,000 କିଲୋମିଟର ସଡ଼କ ପଥ ନିର୍ମାଣ ପାଇଁ ଯୋଜନା ରଖିଛି। ଦେଶରେ ପାଖାପାଖି 150 ଏୟାରପୋର୍ଟ ରହିଛି, ଯାହା ମଧ୍ୟରେ ଅଧିକାଂଶ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। କିନ୍ତୁ ଏହି କ୍ଷେତ୍ରରେ ଆଦାନୀ ଗ୍ରୁପ୍ ସବୁଠୁ ବଡ଼ ଘରୋଇ ସଂସ୍ଥା। ଆଦାନୀ ଗ୍ରୁପ୍ ପାଖରେ ଦେଶରେ 7ଟି ଏୟାରପୋର୍ଟ ରହିଛି। 8ମ ଏୟାରପୋର୍ଟର ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ହେଉଛି ମୁମ୍ବାଇ ନଗରୀର ଉପକଣ୍ଠରେ ଥିବା ନଭି ମୁମ୍ବାଇ ଏୟାରପୋର୍ଟ। ମାର୍ଚ୍ଚ 2023 ସରୁଥିବା ଆର୍ଥିକ ବର୍ଷ ସୁଦ୍ଧା ଆଦାନୀ ଏୟାରପୋର୍ଟ 790,000 ଟନ୍ କାର୍ଗୋ ହ୍ୟାଣ୍ଡେଲ କରିଛି। ଜିକ୍ୟୁଜି ପାର୍ଟନର୍ସ ମୁଖ୍ୟ ରାଜୀବ ଜୈନ ଆଦାନୀ ଗ୍ରୁପ୍ର କୋଇଲା ଖଣି, ଡାଟା ସେଣ୍ଟର ଏବଂ ମୁମ୍ବାଇର ସବୁଠୁ ବ୍ୟସ୍ତବହୁଳ ଅନ୍ତର୍ଜାତୀୟ ଏୟାରପୋର୍ଟକୁ ଗ୍ରୁପ୍ର ସବୁଠୁ ମଜବୁତ ବ୍ୟବସାୟ ବୋଲି କହିଥିଲେ। କେବଳ ଏୟାରପୋର୍ଟ ହିଁ କମ୍ପାନୀଠୁ ଅଧିକ ମୂଲ୍ୟ ହେବ ବୋଲି କହିଥିଲେ ଜୈନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।